ନମସ୍କାର ବନ୍ଧୁଗଣ, ଆଜିର ଏହି ପବିତ୍ର ମହାଶିବରାତ୍ରି ଦିନ ଓଡ଼ିଆ ଅନଲାଇନ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହର ହର ମହାଦେବ। ବନ୍ଧୁଗଣ, ଏଇଥର ମହାଶିବରାତ୍ରି 21 ଫେବୃଆରୀ 2020 ମାନେ ଶୁକ୍ରବାର ଦିନ, ଏବଂ ଏଇଥର ମହାଶିବରାତ୍ରି ଦିନ ଯେଉଁ ଶୁଭ ଯୋଗ ପଡ଼ୁଛି, ଏହା ପୂର୍ବରୁ ଏହି ଯୋଗ 69 ବର୍ଷ ପୂର୍ବରୁ ପଡ଼ିଥିଲା, ମାନେ 1961 ମସିହାରେ ପଡ଼ିଥିଲା, ଯାହାକି ପୁଣି ଥରେ ଏହି ବର୍ଷ ପଡ଼ିଛି। ଶାସ୍ତ୍ର ଅନୁସାରେ ଏହି ଯୋଗରେ ପୂଜାର୍ଚ୍ଚନା କଲେ ଭକ୍ତମାନଙ୍କୁ ବହୁ ଗୁଣ ଅଧିକ ଲାଭ ମିଳିଥାଏ। ମହାଶିବରାତ୍ରିକୁ ଶିବ ଏବଂ ଶକ୍ତିଙ୍କର ମିଳନର ରାତ୍ରି ମଧ୍ୟ କୁହାଯାଏ। ଏହି ଦିନ ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପର ପୂଜା କରାଯାଏ। ପୁରାଣରେ ଅଛି, ଏହି ଦିନ ଭଗବାନ ଶିବ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, ଏବଂ ଯେଉଁ ଭକ୍ତ ସଚ୍ଚୋଟ ଏବଂ ନିଷ୍ଠାର ସହିତ ତାଙ୍କର ପୂଜା କରିଥାଏ, ସେହି ଭକ୍ତମାନଙ୍କୁ ଭଗବାନ ଶିବଙ୍କର ନିଜର ପୂର୍ଣ୍ଣ ଆଶୀର୍ବାଦ ଦେଇଥାନ୍ତି, ଏବଂ ସମସ୍ତ ମନୋବାଞ୍ଛା ମଧ୍ୟ ପୂରଣ କରିଥାନ୍ତି। ଶିବ ପୁରାଣ ଅନୁସାରେ, ଯଦି କୌଣସି ବ୍ୟକ୍ତି ଉକ୍ତ ମହାଶିବରାତ୍ରି ଦିନ ନିର୍ମଳ ଏବଂ ସଚ୍ଚୋଟ ହୃଦୟରେ କେବଳ ଢାଳେ ପାଣି ମଧ୍ୟ ଅର୍ପଣ କରିଥାଏ, ସ୍ୱୟଂ ମହାଦେବ ଭଗବାନ ଶିବ ତାର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। କାରଣ ଭଗବାନ ଶିବ ହିଁ ଏକମାତ୍ର ଶିବ ଅଟନ୍ତି, ଯିଏକି ଏକମାତ୍ର ଢାଳେ ପାଣିରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ଭୋଳାନାଥ ମହାଦେବ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନଙ୍କ ପାଇଁ ଏହି ଦିନଟି ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଏବଂ ଉତ୍ତମ ଅଟେ। ଏହି ଦିନ ଯେଉଁ ଭକ୍ତ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ବ୍ରତ ରଖିଥାନ୍ତି, ତାଙ୍କୁ ସ୍ୱୟଂ ଭଗବାନ ଶିବ ମନମୁକ୍ତାବକ ଫଳ ପ୍ରଦାନ କରିଥାନ୍ତି ଏବଂ ତାର ସମସ୍ତ ସଙ୍କଟ ଦୂର କରିଥାନ୍ତି। ଏହି ଦିନ ଯେଉଁ ଭକ୍ତମାନେ ବ୍ରତ ରଖିଥାନ୍ତି, ସେମାନଙ୍କୁ ସମସ୍ତ ପାପର ମୁକ୍ତି ମିଳିଥାଏ। ଏହି ଦିନ ଭକ୍ତମାନେ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ବ୍ରତ ରଖିଥାନ୍ତି। କୁହାଯାଏ, ଏହି ଦିନ ଶିବଙ୍କୁ ଆରାଧନା କଲେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଅପାର ସୁଖ ମଧ୍ୟ ମିଳିଥାଏ। ପୁରାଣ ଅନୁସାରେ, ଏହି ଦିନ ଭଗବାନ ଶିବଙ୍କୁ ପୂଜା କରିଥିଲେ ଆନନ୍ଦ ସୁଖର ପ୍ରାପ୍ତ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଯଦି ଆପଣ ମହାଶିବରାତ୍ରି ଦିନ ଭଗବାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ତେବେ ଆପଣ ମହାଶିବରାତ୍ରି ଦିନ ସକାଳୁ ସ୍ନାନ କରନ୍ତୁ ଏବଂ ତାପରେ ଯେକୌଣସି ଏକ ଶିବ ମନ୍ଦିରକୁ ଯାଇ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ଭଗବାନ ଶିବଙ୍କର ପୂଜା କରନ୍ତୁ, ଏବଂ ଏହାପରେ ଶିବଲିଙ୍ଗରେ ଗଙ୍ଗା ଜଳ ଏବଂ କ୍ଷୀର ଅର୍ପଣ କରି ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଯେଉଁ ଜାପ କରନ୍ତୁ, ଏବଂ ତାପରେ 5ଟି ବେଲପତ୍ର ନେଇ ତା ଉପରେ ନିଜର ମନସ୍କାମନା ଲେଖି ତାକୁ ଶିବଙ୍କୁ ଅର୍ପଣ କରନ୍ତୁ। ତା ସହିତ ଧଳା ଅର ଫୁଲ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆପଣ ଜାଣି ରଖନ୍ତୁ ବନ୍ଧୁଗଣ, ଏହି ଫୁଲ ଭଗବାନ ଶିବଙ୍କୁ ବହୁତ ପସନ୍ଦ। ତେବେ ଜାଣି ରଖନ୍ତୁ ବନ୍ଧୁଗଣ, ଏହି ଉପାୟ ସବୁ ଭଗବାନ ଶିବକୁ ପ୍ରସନ୍ନ କରିବାର ଅତୁଟ ଉପାୟ ଅଟେ। ଏହା କରିବା ଦ୍ୱାରା ଭଗବାନ ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ଭକ୍ତଙ୍କର ପୁରା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଏହି ସୁଯୋଗ ଜମା ବି ହାତଛଡ଼ା କରନ୍ତୁ ନାହିଁ ଏବଂ ଆରାଧ୍ୟ ମହାଦେବ ଶିବଙ୍କୁ ଆରାଧନା କରନ୍ତୁ। ଅତିଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ସବୁବେଳେ ଭଗବାନ ଶିବଙ୍କର ଦୟାଦୃଷ୍ଟି ଆପଣଙ୍କ ଉପରେ ହିଁ ରହିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ କମେଣ୍ଟରେ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ।